ଜୟ ଜଗନ୍ନାଥ, ମାମା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଳୁ, ସଜନା ଛୁଇଁ ଆଉ ଟମାଟରକୁ ସିଝେଇକି ଗୋଟିଏ ସୁନ୍ଦର ତରକାରୀଟା ବନେଇବୁ। ଆଜି ଘରେ କିଛି ପରିବା ନଥିଲା, ବାଡ଼ିରେ ସଜନା ଦଣ୍ଟା ହେଇଥିଲା, ଆଉ ଘରେ ଖାଲି ଆଳୁ ଆଉ ଟମାଟରଟା ଥିଲା। ତାହାକୁ ମୁଁ କ'ଣ କରିବି, ମୁଣ୍ଡରେ କିଛି ଆଇଡ଼ିଆ ନଥିଲା। ତ ସେଥିପାଇଁ ବାଡ଼ିକୁ ଯାଇକି ସେଥିରେ ସଜନା ଦଣ୍ଟା ଗୁଡ଼ାକ ବିଛେଇ ଆଣିଲି। ବିଛେଇ ଆଣିକି ତାକୁ ସିଝେଇ ଦେଲି, ଟିକେ ଲୁଣ ଆଉ ହଳଦୀ ପକାଇକି ସିଝେଇ ଦେଲି। ତାପରେ କଢ଼ାଟେ ଗରମ ହେଇଗଲା ପରେ ଶୁଖିଲା ଲଙ୍କାଟେ ଛିଡ଼େଇକି ପକାଇଦେଲି, ଆଉ ସେଥିରେ କିଛି ଜିରା ଆଉ ସୁଉଁରାଟେ ପକାଇଦେଲି। ସୁଉଁରାଟା ଟିକେ ଭାଜି ହେଲା ପରେ ତା'ର ଜିରା ସୁଉଁରାର ଯେଉଁ ସ୍ମେଲଟା, ସେଇଟା ପୁରା ବହୁତ ସୁନ୍ଦର। ତ ପିଆଜଟାକୁ ପକାଇଦେଲି। ପିଆଜଟାକୁ ପକାଇ ଦେଇକି ପିଆଜଟା ଟିକେ ଭାଜି ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ, ଆମେ ଯେଉଁ ସିଝେଇକି ରଖିଥିଲେ, ଯେଉଁ ଯେଉଁ ସବୁ ସିଝେଇକି ପରିବା ଗୁଡ଼ାକ ରଖିଥିଲି, ସେସବୁକୁ ସେଥିରେ ଦେଇଦେବି, ଏଡ଼୍ କରିଦେବି। ତ ଆଜି ଏବେ ତ କ'ଣ ଫାଲ୍ଗୁନ ମାସ, ଆମର ହେମନ୍ତ ଋତୁ। ହେମନ୍ତ ଋତୁରେ ତ ସଜନା ଦଣ୍ଟା ଆଉ ଆମ୍ବ ବଉଳ, କଷି ଆମ୍ବ ତ ବହୁତ ଫେମସ୍। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ସଜନା ଦଣ୍ଟା ଗୁଡ଼ାକ ଟିକେ କଷିଆ କଷିଆ ଦଣ୍ଟା ଗୁଡ଼ାକ ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ କେମିତି ଲାଗେ କେଜାଣି? ତ ଏଇଟା ଆପଣଙ୍କ ବାଡ଼ିରେ ଯଦି ସଜନା ଦଣ୍ଟା ଥିବ କି ମାର୍କେଟରେ ମିଳୁଥିବ, ଏଇ ରେସିପିଟାକୁ ଟ୍ରାଏ କରିବେ। ବନେଇବା ପାଇଁ ବହୁତ ପୁରା ଇଜି। ସିଝେଇ ଦେବେ, ତାପରେ ଟିକେ ଫୁଟଣ ଆଉ ପିଆଜ ଯଦି ପକାଇବେ ତ ପକାଇବେ, ନହେଲେ ଜିରା ଫୁଟଣ ଦେଇକି ଛୁଙ୍କ ମାରିଦେବେ, ବହୁତ ଟେଷ୍ଟି। ତାହାକୁ ଆମେ ଟିକେ ଫୁଟିଗଲା ପରେ ଭଲକି, ତ ଦେଖନ୍ତୁ କେମିତି ଫୁଟିଗଲା। ଫୁଟିଗଲା ପରେ ଆମର ବେଶୀ ଟାଇମ୍ ଲାଗିବନି, 5-10 ମିନିଟ୍ରେ ରେସିପିଟା ପୁରା ହେଇଯିବ। ତ ସେଥିରେ ମୁଁ ଟିକେ କରି ପାଉଡ଼ର ଏଡ଼୍ କରିଦେଲି। ତ ଯେହେତୁ ସ୍ମେଲଟା ବହୁତ ଭଲ ଲାଗିବ, ଟେଷ୍ଟଟା ବି ମଧ୍ୟ ଭଲ ଲାଗିବ। ଆଉ ସେଥିରେ ଜିରା ପାଉଡ଼ରଟା ଏଡ଼୍ କରିଦେଲି। ତ କରି ପାଉଡ଼ର ଆଉ ଜିରା ପାଉଡ଼ରଟା ଏଡ଼୍ କରିଦେଲା ପରେ ଦେଖନ୍ତୁ ଆମର ତରକାରୀଟା କେମିତି ପ୍ରସ୍ତୁତ ହେଇଗଲାଣି। ତ ଏହାକୁ ମୁଁ ଏବେ କାଢ଼ି ଆଣିଲି। ତ ଏହାକୁ ଆମେ ଭାତ କିମ୍ବା ରୁଟି ଦେଇକି ଆପଣମାନେ ଖାଇପାରିବେ। ମୁଁ ତ ଏହାକୁ ଭାତ ଦେଇ ଟ୍ରାଏ କରିବି। ତ ଆପଣଙ୍କୁ ଏ ରେସିପିଟା ବନେଇକି ଟ୍ରାଏ କରିବେ, କେମିତି ଲାଗିଲା।